ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ପାଗରେ ସିଧୁ କହିଲା, "ଆଜି ମୁଁ ପନିର ଖାଇବି ମାମା।" ତ ମୁଁ ସେଥିପାଇଁ ତା ଖୁସି ପାଇଁ ଆଜି ସାହି ପନିର କରୁଛି। ସାହି ପନିରରେ ପନିର ପ୍ରଥମେ କାଟିଦେଲି, ତାକୁ ଲୁଣ ପାଣିରେ ଭିଜେଇ ଦେଲି। ତାପରେ କଢ଼ାଇ ବସେଇ ତାପରେ ଫ୍ରାଏ କରିଦେଲି ପନିରକୁ। ପନିର ସରିଲା ପରେ ତାପରେ ଗୋଟା ଆଳୁ, ମାନେ ଛୋଟ ଛୋଟ ଆଳୁ ଥିଲା, ତ ତାକୁ ଛୋଟ ଆଳୁକୁ ତ ପୁରା ଭାଜିଦେଲି। ପନିର ମଝିରେ ଭାଜୁ ଭାଜୁ ସିଧୁ କହିଲା, "ମାମା, ମୋତେ ଟିକେ ଦିଅ।" ତ ସିଏ ବି ଟିକେ ଖାଇଦେଲା। ତାପରେ ଆଳୁ ଏବେ ମୋର ଫ୍ରାଏ ହେଇଗଲାଣି। ଫ୍ରାଏ ହେଇଗଲା ପରେ ସବୁ ମସଲାକୁ ଫ୍ରାଏ କରିଦେଲି। କାଜୁ, ଏମିତି ଟମାଟୋ, ପିଆଜ ସବୁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ତେଲ ପକାଇଲି। ତେଲ ପକାଇଲା ପରେ ପିଆଜ, ପିଆଜ ପକାଇ ସାରିଲା ପରେ ଯେତିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ଲୁଣ, ଲଙ୍କା, ଯେତିକି ପ୍ରକାର ମସଲା ଗୁଣ୍ଡ ସବୁ ପକାଇଦେଲି। ପକାଇ ସାରିଲା ପରେ ତ ତାକୁ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଦେଖନ୍ତୁ କଲର୍ଟା କେମିତି ଲାଗୁଛି, ୱାଓ! ତ ତାପରେ ଗରମ ମସଲା ଟିକେ ପକାଇଲି। ପକାଇ ସାରିଲା ପରେ ପନିର ଏବେ ଯେଉଁ ଫ୍ରାଏ କରି ରଖିଥିଲି, ତ ଫାଷ୍ଟ ପାଣି ଦେଲି। ପାଣି ଦେଇ ସାରିଲା ପରେ ପନିର ଫ୍ରାଏ କରି ରଖିଥିଲି, ତାକୁ ପକାଇଦେଲି। ପକାଇ ସାରିଲା ପରେ ଆଳୁ ବି ଏକା ସାଙ୍ଗରେ ମିକ୍ସ କରି ପକାଇଲି। ଫୁଟିଲା ପରେ ଟିକେ ଧନିଆ ପତ୍ର ପକାଇଦେଲି। ୱାଓ, ଟେଷ୍ଟ ମସ୍ତ ଥିଲା। ଆଉ ଆଳୁ ମିକ୍ସ କରିଥିଲି, ସେଥିପାଇଁ ବହୁତ ହିଁ ବଢ଼ିଆ ଲାଗିଲା। ତ କେମିତି ଲାଗିଲା ମୋ ରେସିପିଟି, ଆପଣ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସିଧୁ ତ ବହୁତ ହିଁ ବଢ଼ିଆ ଲାଗିଲା।